ନମସ୍କାର ଦର୍ଶକ ବନ୍ଧୁ ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଜିପି ନ୍ୟୁ ଲୋକ ଆପଣ ଜାଣିଛନ୍ତି କାଳିଆ ଯୋଜନାର ସପ୍ତମ କିସ୍ତି ପାଇସାରିଛନ୍ତି ଆପଣ ଏବେ ଅପେକ୍ଷା ରହିଛନ୍ତି ପିଏମ୍ କିଷାନ ଯୋଜନାର ଏଗାରତମ କିସ୍ତି କେବେ ମିଳିବ ଯଦି ମୋ ଚ୍ୟାନେଲରେ ପ୍ରଥମେ ଆସିଛନ୍ତି ବା ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ଘଣ୍ଟିବେଲକୁ ଟିଭି ଦିଅନ୍ତୁ जहाफ मिडियो अपलोड कले सर्वप्रथम देखिपारे आपे जदि जो पीएम किसान जोजन र हिताधिक त केन्द्र सरकार वर्षको तिनटी किस्तिर दुई, दुई दुई हजार कि छजार टा प्रदान गरि पहि एप्र जुल गोटे किस्ति अगस्ट नभेम्बर गोटे किस्ति डिसेम्बर मार्च रु आ गोटे किस्तिपरि दुई, दुई दुई हजार कि तिन थर छजार আপনি দুই হাজার বাইশে আপনার এপ্রিল জুলাই মাছ ভিতরে আপনার আউ গোটি কি্তি মিজিব যা কি এতে পর্যন্ত আপনার পাই না তার কারণ হচ্ছে এবে সুদ্ধা বহ্য রাজ্য সরকার কেন্দ্র সরকারকে স্বীকৃতি প্রদান করে বা আপন আপনার ପିଏମ୍ ପୋର୍ଟାଲରେ ନିଜର ଇ କେ ଆଇ ସି କମ୍ପ୍ଲିଟ୍ କରିନାହାନ୍ତି ସେଥିପାଇଁ କେନ୍ଦ୍ର ସରକାର ଇ କେ ଆଇ ସି କରିବା ପାଇଁ ସମସ୍ତଙ୍କୁ ବାଧ୍ୟତାମୂଳକ କରାହୋଇଛି ଯାହାକି ଏହାର ଅବଧି ମେ ଏକତିରିଶ ତାରିଖ ପର୍ଯ୍ୟନ୍ତ ରଖାହୋଇଛି ଏହା ଭିତରେ ଯଦି ଆପଣ ନିଜର ପି ଏମ୍ କିଷାନ ପୋର୍ଟାଲରେ ଯାଇ ଆପଣ ଇ କେ ଆଇ ସି ନ କରିଛନ୍ତି ତାହେଲେ ଆପଣଙ୍କୁ ହୁଏତ ଆଗାମୀ କିସ୍ତି ଟଙ୍କା ନ ମିଳିପାରେ ତେଣୁ ଯଥାଶୀଘ୍ର ଆପଣ ପି ଏମ୍ କିଷାନରେ ଆପଣଙ୍କର ଇ କେସ୍ କରିଦିଅନ୍ତୁ ଏବେ ସୁନିଶ୍ଚିତ ହୋଇଯାଆନ୍ତୁ ଯଦି ଆପଣଙ୍କର ମେ ମାସ ଶେଷ ସୁଦ୍ଧା ଆପଣଙ୍କର ପି ଏମ୍ କିଷାନର ଏଗାରତମ କିସ୍ତି ଟଙ୍କା ନ ଆସୁଛି ତାହେଲେ ଯେହେତୁ କେନ୍ଦ୍ର ସରକାର ଏକତିରିଶ ମେରେ ଇ କେସ୍ କରିବା ପାଇଁ ଅବଧି ରଖିଛନ୍ତି ଆପଣଙ୍କୁ ଜୁନ୍ ମାସରେ ପ୍ରଥମ ସପ୍ତାହରେ ଆପଣଙ୍କ ଖାତାରେ ପି ଏମ୍ କିଷାନ ଯୋଜନାର ଆଉ ଗୋଟିଏ କିସ୍ତି ଦୁଇ ହଜାର ଟଙ୍କା ଆସିଯିବ ବୋଲି ଆଶା ରହୁଛି ଏହିପରି ପି ଏମ୍ କିଷାନର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ